ରାଇରଙ୍ଗପୁର ସହରର ବହୁ ଚର୍ଚ୍ଚିତ ପୁତ୍ରବଧୂକୁ ଦୁଷ୍କର୍ମ ଘଟଣାରେ ଦୋଷୀକୁ ଭିନ୍ନ ଭିନ୍ନ ମାମଲାରେ 17 ବର୍ଷ ସଶ୍ରମ କାରାଦଣ୍ଡ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରରେ 12 ଜାନୁଆରୀ 2018 ମସିହାରେ ହୋଇଥିବା ପୁତ୍ରବଧୂକୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ଶ୍ୱଶୁର ରାମଗୋପାଳ ଖେମକାକୁ ଭିନ୍ନ ଭିନ୍ନ ମାମଲାରେ ରାଇରଙ୍ଗପୁର ଏଡିଜେ 17 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଣି କରିଛନ୍ତି। ଧାରା 376ରେ 10 ବର୍ଷ ସଶ୍ରମ କାରାଦଣ୍ଡ ସହ 5000 ଟଙ୍କା ଜରିମାନା, 306ରେ 5 ବର୍ଷ କାରାଦଣ୍ଡ ସହ 3000 ଓ 498ରେ 2 ବର୍ଷ କାରାଦଣ୍ଡ ସହ 1000 ଟଙ୍କା ଜରିମାନା ଶୁଣାଣି କରିଛନ୍ତି ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ବୋଲି ସରକାରୀ ଓକିଲ ଅକ୍ଷୟ ମହାନ୍ତି ସୂଚନା ଦେଇଛନ୍ତି। 2018 ମସିହାରେ ରାଇରଙ୍ଗପୁର ବଜାର ଧରମଗଲିଠାରେ ଅଭିଯୁକ୍ତ ରାମଗୋପାଳ ଖେମକା ନିଜ ଘରେ ପୁତ୍ରବଧୂକୁ ଦୁଷ୍କର୍ମ କରିଥିଲେ ଏବଂ ପୀଡ଼ିତା ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଆତ୍ମହତ୍ୟା କରିଥିଲେ ବୋଲି ଅଭିଯୋଗ ହୋଇଥିଲା।